ନମସ୍କାର। ପଡ଼ୋଶୀ ପାକିସ୍ତାନରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଛି, ଦେଶର ଶାସନ ବ୍ୟବସ୍ଥାରେ ନୂଆ ସରକାର ବସିବାକୁ ଯାଉଛନ୍ତି, ସେତେବେଳେ ଏହାର ପ୍ରଭାବ ଭାରତ ଉପରେ କ'ଣ ରହିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କ୍ଷମତା ପାଇଁ କେମିତି ନିଜର ରଙ୍ଗ ବଦଳାଇଛନ୍ତି ପାକିସ୍ତାନ ପିଏମ୍ ହେବାକୁ ଯାଉଥିବା ପୂର୍ବତନ କ୍ରିକେଟର ତଥା ପିଟିଆଇ ନେତା ଇମ୍ରାନ୍ ଖାନ୍, ତାହା ବି ଦେଖିବାର କଥା। ଏସବୁକୁ ନେଇ ଚାଲନ୍ତୁ ଦେଖିବା ଆମର ସ୍ୱେଶାଲ ରିପୋର୍ଟ ମ୍ୟାଚ୍ ଫିକ୍ସର। ପଡ଼ୋଶୀ ପାକିସ୍ତାନରେ ଯେତେବେଳେ ଏବେ ଏବେ ନିର୍ବାଚନ ସରିଛି, ଯେତେବେଳେ ପାକିସ୍ତାନର ଶାସନଗାଦୀରେ ନୂଆ ସରକାର ବସିବାକୁ ଯାଉଛନ୍ତି, ସେତେବେଳେ ଏହାକୁ ନେଇ ଭାରତରେ ଚର୍ଚ୍ଚା ହେବା ସ୍ୱାଭାବିକ। କାହିଁକିନା ବିଗତ ଦିନରେ ଭାରତ ପାକ୍ ସମ୍ପର୍କରେ ଯେଉଁ ତିକ୍ତତା ଆସିଛି, ତାକୁ ପାକିସ୍ତାନର ଏହି ନୂଆ ସରକାର କେତେଦୂର ସୁଧାରିବାରେ ସକ୍ଷମ ହୋଇପାରିବ ତା' ଉପରେ ମଧ୍ୟ ରହିଛି ପ୍ରତ୍ୟେକ ଭାରତୀୟଙ୍କ ନଜର। ଏମିତିରେ ଏବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ପୂର୍ବତନ ପାକ୍ କ୍ରିକେଟର ତଥା ପାକିସ୍ତାନ ତେହେରିକ୍ ଇନ୍ସାଫ୍ ନେତା ଇମ୍ରାନ୍ ଖାନ୍। ପାକିସ୍ତାନର ଦୁଇ ପୁରୁଣା ରାଜନୈତିକ ଦଳ ନୱାଜ ସରିଫ୍ଙ୍କ ପିଏମ୍ଏଲ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ମାତ୍ ଦେଇ ଏଥର ନିର୍ବାଚନରେ ବାଜି ମାରିଛି ଇମ୍ରାନ୍ଙ୍କ ପିଟିଆଇ। ପ୍ରଥମେ ଚାଲନ୍ତୁ ନଜର ପକାଇଦେବା ପାକିସ୍ତାନର ପଲିଟିକାଲ ମାହୋଲ ଉପରେ। ପାକିସ୍ତାନ କା ନାରା ଚଲ ଗୟା ଔର ପାକ୍ କା ନୟା କପ୍ତାନ ବନ ଗଏ ଇମ୍ରାନ୍ ଖାନ୍। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ତଥା ପାକିସ୍ତାନ ତେହରିକ ଇନ୍ସାଫ ନେତା ଇମ୍ରାନ୍ ଖାନ୍ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ଫାଇନାଲ। କାହିଁକି ନା ଏଥର ନିର୍ବାଚନରେ ଇମ୍ରାନ୍ଙ୍କ ପାକିସ୍ତାନ ତେହରିକ ଇନ୍ସାଫ ପାର୍ଟିକୁ ମିଳିଛି ବହୁମତ। ପାକିସ୍ତାନର ଦୁଇ ପୁରୁଣା ରାଜନୈତିକ ଦଳ ନୱାଜ ସରିଫ୍ଙ୍କ ପାକିସ୍ତାନ ମୁସଲିମ ଲିଗ୍ ଏବଂ ବିଲାୱଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ମାତ୍ ଦେଇଛି ଇମ୍ରାନ୍ଙ୍କ ଦଳ ପାକିସ୍ତାନ ତେହରିକ ଇନ୍ସାଫ। ଆଉ ନିଜର ଏହି ଜିତ୍କୁ ନେଇ ପାକିସ୍ତାନଙ୍କ ଶୁକ୍ରିୟା ଅଦା କରିଛନ୍ତି ନୂଆ କପ୍ତାନ। जो मेरी ख्वाब थी, एक पाकिस्तान की ख्वाब लेके चला था, मुझे अल्लाह ने मौका दिया है कि मैं उस ख्वाब को पूरा कर सकूं। एक फेज थी एक स्ट्रगल, एक ऊंच नीच, और अब दूसरा फेज है कि अल्लाह ने मौका दिया है कि इक्तदार में आके वो मैनिफेस्टो, वो मंशूर, वो नजरिया, वो मैं इम्प्लीमेंट करूं जो मैं 22 साल पहले लेके निकला था। मैं ପାକିସ୍ତାନୀ ଫିର ସେ ଶୁକ୍ରିୟା ଅଦା କରତା ହୁଁ ଔର ଇନଶାଲ୍ଲା ମେରେ ଲିଏ ଦୁଆ କରେ କି ଅଲ୍ଲାହ ମୁଝେ ତାକତ ଦେ କି ଜୋ ମୈନେ ଆପସେ ୱାଦେ କିଏ ହୈ ଓ ମୈଁ ପୁରେ କରୁଁ। ବୁଧବାର ପାକିସ୍ତାନ ଭୋଟର ସେମାନଙ୍କ ପ୍ରତିନିଧିଙ୍କ ସମର୍ଥନରେ ଭୋଟ ଦେଇଥିଲେ ଆଉ ଭୋଟ ଗଣତି ସମୟରେ ଯାହା ରେଜଲ୍ଟ ସାମ୍ନାକୁ ଆସିଛି ସେଥିରେ ଇମ୍ରାନ୍ଙ୍କ ପାର୍ଟି ପାକିସ୍ତାନ ତେହରିକ ଇନ୍ସାଫ ସବୁଠୁ ବଡ଼ ପାର୍ଟି ଭାବେ ଉଭା ହୋଇଛି। ଅର୍ଥାତ୍ ଏବେ ସୁଦ୍ଧା ଆସିଥିବା ଫଳାଫଳକୁ ଦେଖିଲେ ଇମ୍ରାନ୍ଙ୍କ ଦଳ 119 ସିଟ୍ରେ ଆଗୁଆ ରହିଛି। ନୱାଜ ସରିଫ୍ଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ 60 ଆସନରେ ଆଗୁଆ ରହିଥିବା ବେଳେ ବିଲାୱଲ ଭୁଟ୍ଟୋଙ୍କ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି 35 ଆସନରେ ଆଗୁଆ ରହିଛି। ଏହାଛଡ଼ା 58 ଆସନରେ ଅନ୍ୟ ପ୍ରାର୍ଥୀ ଆଗୁଆ ଅଛନ୍ତି। ପାକିସ୍ତାନ ପାର୍ଲାମେଣ୍ଟରେ ମୋଟ ସିଟ୍ ସଂଖ୍ୟା 272। ଏମିତିରେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ହେଲା 137। ମ୍ୟାଜିକ୍ ନମ୍ବର ପାଇଁ ଆଉ ମାତ୍ର 18 ସିଟ୍ ପଛରିଥିଲେ ମଧ୍ୟ ଇମ୍ରାନ୍ଙ୍କୁ ସରକାର ଗଢ଼ିବାକୁ କୌଣସି ଅସୁବିଧା ହେବାର ନାହିଁ। କାହିଁକିନା ଯାହା ପଛରେ ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇର ସମର୍ଥନ ଅଛି, ସେହି ପାକିସ୍ତାନରେ ସରକାରକୁ ଆସିବା ଏକ ରକମ ଫାଇନାଲ। ଏମିତିରେ ଇମ୍ରାନ୍ ଖାନ୍ଙ୍କ ଦାବି ଦେଶର ପାରମ୍ପରିକ ରାଜନୈତିକ ଦଳମାନଙ୍କୁ ପଛରେ ପକାଇ ଏଥର ନୂଆ ପାକିସ୍ତାନ ନିର୍ମାଣ କରିବେ। मैं वादा आपसे करता हूं, अवाम के टैक्स के पैसे की मैं हिफाजत करूंगा, अपने सारे हम खर्चे कम करेंगे। मैं आज आपके सामने कह रहा हूं कि प्राइम मिनिस्टर हाउस, ये शाहाना महल, एक वो मुल्क जो कि जिसकी आधी आबादी गुर्बत की लकीर से नीचे है, वहां कोई मुझे शर्म आएगी कि मैं जाके प्राइम मिनिस्टर हाउस में रहूंगा इतना बड़ा महल के अंदर। मैं हम हमारी गवर्नमेंट फैसला करेगी कि हमने प्राइम मिनिस्टर हाउस का क्या करना है, इसको हम कोई एजुकेशनल इंस्टीट्यूट के लिए हम इस्तेमाल करेंगे, सादगी से कोई लेंगे छोटी सी जगह मिनिस्टर इनक्लेव के अंदर जिधर प्राइम मिनिस्टर रहेगा, हम सारे गवर्नर हाउसेस को पब्लिक के इस्तेमाल के लिए यूज करेंगे, कहीं जिस तरह नथिया गली का गवर्नर हाउस है उसको होटल बना देंगे ताकि उससे इनकम आए पब्लिक के लिए, बजाय बादशाह की तरह जाके जो साहिब इक्तदार है वो रहे लोगों के टैक्स के पैसे पे। आमे जदि नजर पकेबा एथर नुआ पाकिस्तान रो नारा इमरान को तळकु देछि सफलता। पाकिस्तान रो जनता दुई पारंपरिक राजनीतिक दल रो नेता को प्रत्याख्यान करिसिंती, काहे कि ना
पीएमएल नेता शहबाज शरीफ, पाकिस्तान पीपुल्स पार्टी नेता बिलावल भुट्टो, एमएमए नेता फजल उर रहमान, जमाते इस्लामी नेता सिराजुल हक निज निज आसन हरिबा पाकिस्तान जनता मुड बदली संकेत छाड़ी। ଭ୍ରଷ୍ଟାଚାର ଆରୋପରେ ଜେଲ୍ରେ ନଜର ବଦିଥିବା ନୱାଜ ଶରିଫଙ୍କ ଦଳ ଏଥର ନିର୍ବାଚନରେ ଦୁଇ ନମ୍ବର ସ୍ଥାନକୁ ଖସି ଆସିଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ରାଜନୈତିକ ବିରାସତ ସମ୍ଭାଳୁଥିବା ବିଲାୱଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ତିନି ନମ୍ବର ସ୍ଥାନରେ ରହିଛି। ବଦଳିଛି ସମୟ, ବଦଳିଛି ପାକିସ୍ତାନୀଙ୍କ ମୁଡ୍, ବଦଳିଛନ୍ତି ପାକିସ୍ତାନର ୱଜିର ଆଜମ। ହେଲେ ଏହାକୁ ନେଇ ଯେ ଭାରତ ପାକ୍ ସମ୍ପର୍କରେ କିଛି ସୁଧାର ଆସିବ ତାକୁ ନେଇ ରହିଛି ସନ୍ଦେହ। କାହିଁକି ନା ପୂର୍ବରୁ କ୍ରିକେଟରେ ଫିକ୍ସିଂ କରି ଚର୍ଚ୍ଚାକୁ ଆସିଥିବା ଇମ୍ରାନ ପାକିସ୍ତାନ ନିର୍ବାଚନରେ ଯେତେବେଳେ କ୍ଷମତା ପାଇଁ ପାକ୍ ସେନା ସହ ଫିକ୍ସିଂ କରି ଜିତ୍ ହାସଲ କରିଛନ୍ତି, ସେତେବେଳେ ଇମ୍ରାନ ନୁହେଁ ବରଂ ପାକ୍ ସେନା ଏବଂ ଆଇଏସ୍ଆଇ ଯାହା ଚାହିଁବ ସେ ହିଁ ହେବ। ପାକିସ୍ତାନରେ ଇଲେକ୍ସନ, ଆଉ ଏହି ଇଲେକ୍ସନ ନାଁରେ ପାକିସ୍ତାନରେ ଯେଉଁ ଗ୍ରେଟ୍ ପଲିଟିକାଲ ଡ୍ରାମା ଚାଲିଥିଲା, ଯେଉଁ ପଲିଟିକାଲ ମ୍ୟାଚ୍ ଚାଲିଥିଲା, ସେଥିରେ ଇମ୍ରାନ ଖାନ୍ ମ୍ୟାଚ୍ ୱିନର ହୋଇଛନ୍ତି। ତେବେ ତାଙ୍କୁ ମ୍ୟାଚ୍ ୱିନର ଅପେକ୍ଷା ମ୍ୟାଚ୍ ଫିକ୍ସର କହିଲେ ବୋଧହୁଏ ଠିକ୍ ହେବ, କାରଣ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ କରି ଢେର ଟଙ୍କା କମାଇବାର ରେକର୍ଡ ଇମ୍ରାନଙ୍କ ନାଁରେ ରହିଛି। ଆଉ ଏବେ ମୋଲ୍ଲା ମିଲିଟାରୀ ଏବଂ ଆଇଏସ୍ଆଇ ସହାୟତାରେ ଇଲେକ୍ସନ ଫିକ୍ସ କରିବା ଅଭିଯୋଗ ସେହି ପାକିସ୍ତାନରୁ ହିଁ ଉଠୁଛି। ପାକିସ୍ତାନରେ ଯେବେଠୁ କ୍ରିକେଟ ଖେଳ ଆରମ୍ଭ ହୋଇଛି ସେବେଠୁ ମ୍ୟାଚ୍ ଫିକ୍ସିଂ ଆରମ୍ଭ ହୋଇଛି, ଆଉ ଏମିତି ଫିକ୍ସିଂରୁ ବାଦ ପଡ଼ିନାହିଁ। ପାକ୍ କ୍ରିକେଟର କପ୍ତାନ ଥିବା ଏବଂ 1992ରେ ଦେଶ ପାଇଁ ପ୍ରଥମ ୱାର୍ଲ୍ଡ କପ୍ ଆଣିଥିବା ଇମ୍ରାନ ଖାନ୍ ଯେଉଁ ଇମ୍ରାନ ଏବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଦେଶ ହିତ ପାଇଁ ନୁହେଁ ବରଂ ଦେଶ ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ପାକିସ୍ତାନ ମୁସଲିମ ଲିଗ୍ ନବାଜର ମିଡିଆ କୋଡିନେଟର ମହମ୍ମଦ ମେହେନ୍ଦି। ମେହେନ୍ଦି ଏହା କହିଥିଲେ କି କେରି ପେକର ସିରିଜ୍ ବେଳେ ମ୍ୟାଚ୍ ଫିକ୍ସିଂ କରି ବହୁ ଅର୍ଥ କମେଇଛନ୍ତି ଇମ୍ରାନ ଖାନ୍, ଆଉ ଏବେ ଯେତେବେଳେ ପାକିସ୍ତାନରେ ଇଲେକ୍ସନ ସରିଛି ଏବଂ ଇମ୍ରାନଙ୍କ ତେହରିକେ ଇନ୍ସାଫ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିଛି, ସେତେବେଳେ ଇମ୍ରାନଙ୍କ ସେହି ମ୍ୟାଚ୍ ଫିକ୍ସିଂ କଥା ମନକୁ ଆସୁଛି, କାରଣ ପାକିସ୍ତାନ ସେନାର ସଖୀ କଣ୍ଢେଇ ହୋଇଯାଇଥିବା ଇମ୍ରାନ ସବୁକିଛିର ସୀମା ଟପିଛନ୍ତି। ବିରୋଧୀଙ୍କୁ ହତ୍ୟା କରିବା, ମୁଲ୍ଲା ମୌଲବୀ ଏବଂ ଆତଙ୍କୀମାନଙ୍କୁ ନେତା ବନେଇବା ସବୁକିଛି ଇମ୍ରାନ କରିଛନ୍ତି। ସେନା ଜେନେରାଲ ଯାହା ଚାହିଁଛନ୍ତି ଇମ୍ରାନ ତାହା ହିଁ କରିଛନ୍ତି, ଏମିତିକି ଆର୍ମି ବିରୁଦ୍ଧରେ କହିଲେ ବି ଇମ୍ରାନଙ୍କୁ ହଜମ ହେଉନାହିଁ। भारत का तो सिर्फ एक ही इशू है कि पाकिस्तानी फौज कमजोर की जाए और वो डिस्क्रेडिट की जाए, और नवाज शरीफ ने पूरी उनकी मदद की है उसमें ये, और फिर जो पाकिस्तानी फौज को बार बार अटैक करते हैं, इसलिए हिंदुस्तान के मीडिया को उनसे इश्क है, उनकी गवर्नमेंट को इश्क है। नरेंद्र मोदी ने कहा है कि नवाज शरीफ ठीक है लेकिन पाकिस्तानी फौज गलत है। अगर मैं पाकिस्तानी हूँ, मेरा सबसे पहला काम यह है कि मेरे लोगों की बेहतरी किस चीज में है। କାରଣ କ୍ଷମତାକୁ ଆସିବାକୁ ହେବ ଆଉ ନେତା ଭାବେ ରହିବାକୁ ହେଲେ ଆର୍ମି ଆର୍ମି କହିବାକୁ ପଡ଼ିବ, ଏବଂ କାଶ୍ମୀରକୁ ନେଇ ଭାରତ ବିରୋଧରେ ମଧ୍ୟ ବୟାନବାଜି କରିବାକୁ ପଡ଼ିବ। କି ହମେ ଅମନ କରନା ସବସେ ଅମନ ହୋନା ଚାହିଏ ଔର ହିନ୍ଦୁସ୍ତାନ ସେ ଅମନ କା ମତଲବ ୟେ କି ହମ ଅପନେ ଇନସାନୋଁ କେ ଉପର ପୈସା ଖର୍ଚ୍ଚ କର ସକେଁଗେ ଔର ନରେନ୍ଦ୍ର ମୋଦି ସେ ମେଁ ମିଲା ହିନ୍ଦୁସ୍ତାନ ଜାକେ ମୈନେ ଉସେ ୟେ ବାତ ଭି କି और उसने मेरे से इस चीज पे इत्तेफाक किया कि हमें हर सूरत अपने मसले बातचीत से हल करने चाहिए। तेबे 3 लाख सेना को नजर रे निर्वाचन हेबा और सेना साहस रे इलेक्शन धोखाधड़ी करिबा अभियोग आसीबा परे यहां तो साफ हो जाई छी कि यह उची फर्जी डेमोक्रेसी रो फर्जी और फिक्स इलेक्शन, जहां को इलेक्शन नहे सिलेक्शन कहा जाउची। पहले जानते हैं कि मुस्लिम लीग नून का जो सदर नवाज शरीफ था उसको उसके ओहदे से हटाया गया, मुल्क के वज़ीर आज़म नवाज शरीफ को ताहयात नाहल करार दे दिया गया, और ये प्री पोल रिगिंग के जमरे में नहीं आता तो फिर कौन से जमरे में आता है। हमारे लोगों को डिसक्वालीफाई किया गया, और आप जानते हैं कि कमरुल इस्लाम साहब जो अभी वहाँ पिंडी में नेशनल असम्बली के जो हमारे उम्मीदवार हैं उनको नैब ने पकड़ के अंदर बंद कर दिया है, इसी तरह से दानियाल अजीज साहब को डिस्क्वालीफाई कर दिया है। ଭୋଟଦାନ ବେଳେ ଅଫିସର ମାନେ ପୋଲିଂ ଏଜେଣ୍ଟ କୁ ପୋଲିଂ ବୁଥରୁ ବାହାର କରିଦେଇଥିଲେ ବୋଲି ସମାନ ଅଭିଯୋଗ କରିଛନ୍ତି ଦେଶର 6ଟି ଦଳ, କାରଣ ଭୋଟ ବେଳେ ସେନାକୁ ମାଜିଷ୍ଟେରିଆଲ ପାୱାର ଦିଆଯାଇଥିଲା। ବାକି କେ ଲୋଗୋଁ ପର ତମାମ ସୁବୋ ମେ ଖୈବର ପଖତୁନଖ୍ୱା ମେ
سندھ میں، پنجاب میں کچھ لوگوں کو ترغیب دی گئی اور کچھ کو دھمکیاں دی گئی کہ وہ پارٹی وفاداری تبدیل کریں یا آزاد امیدوار کے طور پر انتخاب کریں۔ یہ سب بھیتر آؤ کسی فیکٹر مدھیہ عمران کا سپکھرے دیشر جنمت کو نیگلا بولی کہا جائے پارے جمیتی नवाज शरीफ एवं भुट्टो परिवार विरुद्ध भ्रष्टाचार विरोधी मिशन वंशवाद विरोधी मिशन कट्टरपंथी मुल्ला एवं मौलवी को खोलाखोली समर्थन युववर्ग को आकर्षित करिवार स्टाइल निजको राष्ट्रवादी नेता भाव चित्रित करिवा شفاف الیکشن اور کرپٹ قیادت کے خلاف مہم بھی چل رہی ہے۔ سر نواز شریف کا تو پتہ جو ہے تقریباً صاف ہوتا جا رہا ہے، زرداری پہ بھی گھیرا تنگ ہو چکا ہے، تو سر لگے ہاتھوں عمران کا بھی کچھ کر لیں، بعد میں اس ناسور نے بھی چھوڑنا نہیں ہے کسی کو۔ آوے بے 22 برسوں تڑے پاکستان تحریک انصاف پارٹی گڑھی تر مکھیا ہوئی پاک سینر گلہپو ہوئی جائی چھنتی۔ دنیا رہا پرتھم تھر دیکھیبا کو ملیلا کہ کہی کرکیٹر گوٹے دیسر پردھان منتری ہیبا کو جاؤ چھنتی۔ आ पाक सेना मध्य इमरान को नहीं एमती चाल एठी खेलुची कारण भारत सह संपर्क सुधारिबापाई अतीत रे जोर दे आसीछंती उभय पीपीपी एवं नवाज शरीफ को पीएमएलएन। एबे सेना सह मिसी इलेक्शन फिक्सिंग करितबा इमरान को नहीं सेना कोन करुची ताहे देखिबार कथा, कारण सेनार कथा जे पर्यंत मानुच सब ठीक अछि, किंतु जे दिन मानिबो नाही सेइ दिन ठारु तुमपाई जेल रो रास्ता फिटि जिवो, नहले तुमको देशर निर्वासित कर दिया जिवो, माने देशर विदा कर दिया जिवो। इमरान को पाई समिति समय आसे बोली तो ब्यूरो रिपोर्ट न्यूज 7। पाकिस्तान रे इलेक्शन नुहे सिलेक्शन होई छि, सेनारा दम रे निर्वाचन जीति छथि इमरान खान, आउ एबे भारत पाक संपर्क को नै बयानबाजी भी करि छथि। स्पेशल रिपोर्ट रे समय गोटे ब्रेक रो ब्रेक पर देखिबा आतंकी हाफिज सईद रो उम्मीद को केमिति लागि छि जोर का झटका। ब्रेक पर स्वागत। ପାକିସ୍ତାନ ନିର୍ବାଚନ ଫଳାଫଳକୁ ଆମେ ଯଦି ଦେଖିବା ତାହେଲେ ଏଥିରୁ ଗୋଟିଏ କଥା ସ୍ୱଷ୍ଟ ହୋଇଛି ଯେ ପାକିସ୍ତାନର ସାଧାରଣ ନାଗରିକ ଆତଙ୍କୀ କିମ୍ବା ଆତଙ୍କବାଦ ସପକ୍ଷରେ ନାହାନ୍ତି, କାରଣ ନିର୍ବାଚନ ମଇଦାନରେ ଖୁବ୍ ହଲାପଟା କରୁଥିବା ଆତଙ୍କୀ ହଫିଜ୍ ସଇଦ୍କୁ ମିଳିଛି ଜୋର୍କା ଝଟକା। ଏମିତିକି ପାକିସ୍ତାନର ଜନତା କଟ୍ଟରପନ୍ଥୀ ଇସ୍ଲାମିକ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କେମିତି ଚାଲନ୍ତୁ ଦେଖିବା। आतंकीरो अल्लाहो अकबर नारा, तू दबाव डाल रहा है इस्लामाबाद पर, हाफिज सईद क्यों बोलता है, और तू बोलेगा तो हम बोलेंगे इंशाल्लाह। आतंकी हफीज सईद को लागिला जोर का झटका। एथर निर्वाचन रे पाकिस्तान रो जनता कट्टरपंथी इस्लामिक दल गुड़ी को प्रत्याख्यान कर 2008 मुंबई हमलार मास्टरमाइंड हफीज सईद रो मिली मुस्लिम लीग दल को राजनैतिक दल भावे पाकिस्तान निर्वाचन कमिशन स्वीकृति देनथियो पड़े। पाकिस्तान राजनीति निजर धाक जमेबा को हफिज सईद अलग रास्ता अपनैथिला। अल्लाह अकबर तहरीक नारे नुआ दल करी निज संगठन रो 50 निर्वाचन रे प्रार्थी करथिला हफिज सईद, आ सेमानक सपक्षरे खूब प्रचार भी करथिला। एमिति कि हफिज सईद रो पुओ हफिज तहा सईद ओ ज्वाई खालिद वलीद पीपी को प्रार्थी करी निर्वाचन मैदान को उतारिथिला आतंकी हफिज सईद। एकाधिक आतंकी को पाकिस्तान पार्लियामेंट रे बसाई आतंकर खेल को आहुरी जमेबा चेष्टा रे थिला आतंकी, और तू बोलेगा तो हम बोलेंगे इंशाल्लाह, तू कहेगा कि पाकिस्तान का पानी रोकेंगे, कश्मीर के अंदर डैम बना के तुम पाकिस्तान के पानी को रोकोगे, पाकिस्तान की सरात सनत का खात्मा करके पाकिस्तान की मईशत तबाह करके सी पैक के मंसूबे नाकाम करने के लिए तू बड़के मारेगा, और तू चाहेगा हम चुप रहे, सुन अगर तू पानी बंद करेगा इंशाल्लाह हम तेरी सांस बंद करेंगे, इन दरियाओं में फिर खून बहेगा। आतंकवाद और छाई रे पाकिस्तान बर्बाद हवा को जाउची एकता बुझी जाई थिले पाकिस्तानी, आ सीधा सीधा प्रत्याख्यान करी थिले। फल हाफिज सईद पार्टी अल्लाह अकबर तेहरिक दल कौनसी प्रार्थी जितने सक्षम होना, एमती केवल हाफिज सईद कहीं कौनसी भी कट्टरपंथी इस्लामिक दल को पाकिस्तानी भोटर समर्थन मिलनी। पाकिस्तान द्वितीय बड़ कट्टरपंथी गोष्ठी तेहरिक लवाइक पाकिस्तान बा टीएलपी कथा जदि कह गोष्ठी निर्वाचन मैदान में 100 रु अधिक प्रार्थी देता है, कहीं भी जनता समर्थन पाईना। एथर पाकिस्तान में होता निर्वाचन पाक सेनार नियंत्रण में थी, एकता को कहीं अस्वीकार करें, एथर निर्वाचन में कौन भी कट्टरपंथी इस्लामिक संगठन प्रार्थी को जनता समर्थन न मिलवा निश्चित
ଆତଙ୍କିତ ବୋଲି ଆମେ କହିପାରିବା। କାହିଁକି ନା କୌଣସି ଦେଶର ଶାସନ ବ୍ୟବସ୍ଥାରେ ଆତଙ୍କବାଦର ଅନୁପ୍ରବେଶ ନିଶ୍ଚିତ ଭାବେ ଚିନ୍ତାର ବିଷୟ। କାହିଁକି ନା ଯେତେବେଳେ ସାରା ବିଶ୍ୱ ଆତଙ୍କବାଦର ଭୟାବହତାକୁ ନେଇ ଚିନ୍ତାରେ ଅଛି, ସେତେବେଳେ ଆତଙ୍କବାଦୀଙ୍କ ଭୂସ୍ୱର୍ଗ କୁହାଯାଉଥିବା ପାକିସ୍ତାନରେ ଜନତାଙ୍କ ମୁଡ୍ ବଦଳିବା ନିଶ୍ଚିତ ଭାବେ ଗୋଟିଏ ବଡ଼ ପ୍ରଭାବ ବୋଲି କୁହାଯାଇପାରିବ। ପାକିସ୍ତାନ ନିର୍ବାଚନରେ ପୁରୀ ତାରା ପିଟ୍ ଗୟା ହାଫିଜ୍ ସଇଦ୍। ହାଫିଜ୍ର ନାପାକ୍ ଇରାଦାକୁ ଲାଗିଛି ଝଟକା। କଟ୍ଟରପନ୍ଥୀ ଇସ୍ଲାମିକ ସଂଗଠନର ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ପାକିସ୍ତାନ ଜନତା। ଏହା ନିଶ୍ଚିତ ଭାବେ ଗୋଟିଏ ଗୁଡ୍ ସାଇନ୍ ହୋଇପାରେ। ହେଲେ ଆତଙ୍କବାଦର ଭୂସ୍ୱର୍ଗ କୁହାଯାଉଥିବା ପାକିସ୍ତାନର ପରବର୍ତ୍ତୀ ଚିତ୍ର କ'ଣ ହେବ ତାହା ଆଗକୁ ଜଣାପଡ଼ିବ। ଏବେ ସମୟ ହେଉଛି ଆଉ ଗୋଟିଏ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଇମ୍ରାନ୍ ଖାନ୍ ପାକିସ୍ତାନର ନୂଆ କପ୍ତାନ ହେବା ପରେ କ'ଣ ଭାରତ ପାକ୍ ସମ୍ପର୍କ ସୁଧୁରିବ ନା ଆହୁରି ବିଗିଡ଼ିବ। ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନରେ ଯେଉଁମାନେ ଉଦାରବାଦୀ ସେମାନେ ଇମ୍ରାନ୍ ଖାନ୍ଙ୍କୁ ତାଲିବାନ୍ ଖାନ୍ କହନ୍ତି। ଏଇଥିପାଇଁ କହନ୍ତି ଆତଙ୍କବାଦୀଙ୍କ ସହ ଇମ୍ରାନ୍ଙ୍କ ଖୁବ୍ ଘନିଷ୍ଠ ସମ୍ପର୍କ ରହିଛି। ଆଉ ନିଜ ଦଳରେ କିଛି ଆତଙ୍କବାଦୀଙ୍କୁ ଟିକେଟ୍ ଦେଇ ଇମ୍ରାନ୍ ମଧ୍ୟ ଏକଥା ପ୍ରମାଣ କରିଦେଇଛନ୍ତି। ଏମିତିରେ ଇମ୍ରାନ୍ ପାକିସ୍ତାନର ଶାସନ କ୍ଷମତାକୁ ଆସିବା ପରେ ଭାରତ ପାକିସ୍ତାନ ଭିତରେ କେମିତି ସମ୍ପର୍କ ରହିବ ତାହା ଏବେ ଭାବିବାର କଥା। କାରଣ ଶପଥ ନେବା ଆଗରୁ ଇମ୍ରାନ୍ ଯେମିତି ଗିଧଡ଼ ଭକ୍ତି ଦେଖାଇଲେଣି, ପାକ୍ ମିଲିଟାରୀ ଭାଷାରେ କାଶ୍ମୀରକୁ ନେଇ ବିଳାପ କରିବାକୁ ଆରମ୍ଭ କଲେଣି, ଆମକୁ ଲାଗୁନି ଯେ ଭାରତ ପାକ୍ ସମ୍ପର୍କରେ ଉନ୍ନତି ଘଟିବ ଏବଂ ବରଂ ସମ୍ପର୍କ ବିଗିଡ଼ିବାର ଆଶଙ୍କା ଅଧିକ ରହିଛି। ଇମ୍ରାନ୍ ପାକିସ୍ତାନର ଭାଗ୍ୟ ବିଧାତା। ଏବେ ପ୍ରଶ୍ନ ଉଠୁଛି ଭାରତ ସହ କେମିତି ସମ୍ପର୍କ ରଖିବାକୁ ପସନ୍ଦ କରିବ ପାକିସ୍ତାନର ନୂଆ ସରକାର। କ୍ଷମତା ନ ସମ୍ଭାଳୁ ଭାରତ ବିରୁଦ୍ଧରେ ଯେମିତି ଗିଦ୍ଧଡ଼ ଭବକ ଆରମ୍ଭ କଲେଣି, କାଶ୍ମୀର ରାଗରେ ବିଳାପ କରିବାକୁ ଲାଗିଲେଣି, ସେନାର ଭାଷାରେ ବୟାନବାଜି କଲେଣି, ଲାଗୁଛି ସତେ ଯେମିତି ଭାରତକୁ ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି ଇମ୍ରାନ୍। ଏମିତିରେ କେମିତି ଆଶା କରିପାରେ ଭାରତ କି ଇମ୍ରାନ୍ଙ୍କ ନୂଆ ପାକିସ୍ତାନ ଭାରତ ସହ ବନ୍ଧୁତା ହିଁ କରିବାକୁ ଚାହିଁବ। କାଶ୍ମୀର ମେ ଯୋ ହୁଆ ହେ ୟେ କହନା କି ପାକିସ୍ତାନ କାଶ୍ମୀର ମେ କରୱା ରହା ହେ ଇସସେ ବଡ଼ା ଝୂଠ କ୍ୟା ହୋ ସକତା ହେ। କାଶ୍ମୀର କେ ଲୋଗ ତଙ୍ଗ ଆ ଗଏ 26 ସାଲ ହିନ୍ଦୁସ୍ତାନ କି ଫୌଜ କାଶ୍ମୀର ମେ। ମୁଝେ ଅଫସୋସ ସେ କହନା ପଡତା ହେ କି ନରେନ୍ଦ୍ର ମୋଦୀ ତୁମେ ଆପଣ ହିନ୍ଦୁସ୍ତାନ କେ ଲୋଗୋଁ କୋ ଭି ମାୟୁସ କିୟା, ତୁମେ ପାକିସ୍ତାନ କେ ଲୋଗୋଁ କୋ ଭି ମାୟୁସ କିୟା, ତୁମେ ଦୁନିଆ କେ ଅନ୍ଦର ସାବିତ ୟେ କିୟା କି ତୁମ ଲିଡର ନହିଁ ହୋ, ତୁମ ଷ୍ଟେଟ୍ସମ୍ୟାନ ନହିଁ ହୋ, ତୁମ ଆଖର ମେ ଏକ ତାସୁବ ପସନ୍ଦ ଏକ ଇନ୍ତିହା ପସନ୍ଦ ଇନସାନ ହୋ, ଜୋ ସମଝତା ହେ କି ହିନ୍ଦୁସ୍ତାନ କୋ ବହୁତ ବଡ଼ି ତାକତ ବନ ଗଈ ହେ ଔର ଭୋ ଜା କେ ଜୋର ଦିଖା କେ ସାରେ ଆପଣେ ଜୋ ଇର୍ଦ ଗିର୍ଦ ହମସାୟେ ହେ उनको प्रेशराइज कर सकता है। देखो नरेंद्र मोदी, ये पाकिस्तान में हर पाकिस्तानी नवाज शरीफ नहीं है। ଏବଂ ସେହି ପାକିସ୍ତାନର ବିଶେଷଜ୍ଞମାନଙ୍କ କହିବା କଥା ଇମ୍ରାନ୍ଙ୍କ ସରକାର ଆସିଲେ ଭାରତ ସହ ସମ୍ପର୍କ ମଜବୁତ ହେବା ଦୂରେ ଥାଉ ବରଂ ଆହୁରି ବିଗିଡ଼ିଯିବ। କାରଣ ଭାରତ ସହ ନୱାଜ ଶରିଫ୍ଙ୍କ ଭଲ ସମ୍ପର୍କ ଥିଲା ଏବଂ ଶରିଫ୍ଙ୍କ ଜରିଆରେ ଏହା ହିଁ ପାକିସ୍ତାନ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ବୋଲି ନିର୍ବାଚନ ପ୍ରଚାର ବେଳେ ବାରମ୍ବାର କହିଆସିଛନ୍ତି ଇମ୍ରାନ୍। ଏମିତିକି ମୋଦିଙ୍କ ଭାଷା କହୁଥିବା ନୱାଜ ଶରିଫ୍ ଦେଶର ବିଶ୍ୱାସଘାତକ ମିର୍ଜାଫର ବୋଲି କହିଛନ୍ତି ଇମ୍ରାନ୍। ଆଉ ଏବେ ସେନା ଏବଂ ଆଇଏସ୍ଆଇ ଯାହା ଚାହିଁବ ତାହା ହିଁ ଇମ୍ରାନ୍ ସରକାରଙ୍କ ଭାରତ ନୀତି ହେବ, ଯାହା ସମ୍ପର୍କକୁ ଅଧିକ ବିଗାଡ଼ି ଦେବ ବୋଲି କୁହାଯାଇପାରେ। ମୈଁ ୟେ ଚାହୁଁଗା କି ଅଗର ହିନ୍ଦୁସ୍ତାନ କି ଲିଡରସିପ୍ ତିଆର ହେ, ହମ ବିଲକୁଲ ତିଆର ହେ କି ହମ ଅପନେ ତାଲୁକାତ ବେହତର କରେଁ। ଆପ ଏକ କଦମ ହମାରୀ ତରଫ ଆଏଙ୍ଗେ, ହମ ଦୋ କଦମ ଆପକି ତରଫ ଯାଏଁଗେ, ଲେକିନ ଆଗେ ଭି ତୋ ବଢେ। ଅଭି ତକ ତୋ ଏକ ୱାନ ସାଇଡେଡ୍ କିସ୍ମ କି ରିଲେସନଶିପ ହେ କି ବ୍ଲେମ କିଆ ଯା ରହା ହେ ପାକିସ୍ତାନ କୋ, ହର ଜିସ କିସ୍ମ କି ଦୁନିଆ ମେ କହିଁ ଦହଶତଗର୍ଦୀ ହୋ ତୋ ପାକିସ୍ତାନ କୋ ବ୍ଲେମ କିଆ ଯାତା ହେ। ତୋ ମୈଁ ୟେ ଚାହୁଁଗା, ୟେ ମେରା ମୈଁ ୟେ ହମ ମୈଁ କନ୍ଭିକ୍ସନ ସେ କହ ରହା ହୁଁ କି ୟେ ଦୋନୋଁ ୟେ ସବ କଣ୍ଟିନେଣ୍ଟ କେ ଲିଏ ସବସେ ଜରୁରୀ ଚିଜ ହେ କି ହମାରେ ମୁଲକୋଁ କେ ଅନ୍ଦର ଦୋସ୍ତୀ ହୋ ଔର ହମ ଅପନେ ଜୋ ମେନ ଇସ୍ୟୁ ହେ ଉସକୋ ଡାଇଲଗ ସେ ହଲ କରେ। ଏମିତିରେ ପ୍ରଚାର ବେଳେ ଭାରତୀୟ ମିଡିଆ ଠାରୁ ନିଜକୁ ପୁରାପୁରି ଦୂରେଇ ରଖିଥିବା ଇମ୍ରାନ୍ ଗୁରୁବାର ଭାରତୀୟ ମିଡିଆ ଉପରେ ରାଗ ସୁଝାଇଛନ୍ତି। ମୁଝେ ଥୋଡ଼ା ଅଫସୋସ ହୁଆ ୟେ ପିଛଲେ ଚାନ୍ଦ ଦିନ ୟେ ଇଲେକ୍ସନ ମେ କି ଜୋ ହିନ୍ଦୁସ୍ତାନ କେ ମିଡିଆ ନେ ଜିସ ତରହ ମେରି ମୁଝେ ପୋର୍ଟ୍ରେ କିୟା, ଐସେ ଲଗା ଜୈସେ ମୈଁ କୋଇ ବଲିଉଡ ଫିଲ୍ମ କା ଭିଲନ ହୁଁ। ଅଗର ହମ ୟେ ଗୁରବତ କାମ କରନା ଚାହତେ ହୈଁ ବରେ ସଗୀର ମେ, ଜୋ କେ ସବସେ ନମ୍ବର ୱାନ ପ୍ରାୟୋରିଟି ହୋନି ଚାହିଏ କିସି ଭି ଗଭର୍ଣ୍ଣମେଣ୍ଟ କି, ତୋ ସବସେ ବେହତର ୟେ ହୋ କି ହମାରୀ ଏକ ଦୂସରେ ସେ ଟ୍ରେଡ ଟାଇଜ ଚଲେ, ହମ ଏକ ଦୂସରେ ସେ ତଜାରତ କରେଁ
और जितना हम तजारत करेंगे दोनों मुल्कों का फायदा है। आउ एतिक बेले लाहोर जन्म ऑक्सफोर्ड रे पाठ पढ़ा वर्ल्ड कप जीतिथिबा पाकिस्तान क्रिकेट टीम रो कप्तान तीन थर विवाह करिथिबा वो भारतीय उपमहाद्वीप रे प्लेबो छवि छाड़िथिबा इमरान जे भारत पई शुभ एहा आदौ कह जाय न पारे। एमितरे पाकिस्तान रे जो माने उदारवादी सेमान को मतरे इमरान खान हेचंदि तालिबान खान आउ देशर कट्टरपंथी को समर्थन करबा परे तांको ए नुआ ना दिया जाय छि। एमिति कि 2013 रे जेतेबेले अमेरिका ड्रोन आक्रमण रे तेरिके तालिबान रो पाकिस्तान कमांडर बलीउर रहमान को जीवन जायथिला इमरान को बयान थिला कि रहमान हेउछन्ति शांति रो समर्थक। ए हेउछन्ति से इमरान जे हक्कानी मद्रासा गुडी को 30 लाख डॉलर दान मध्य दैछन्ति जे मद्रासा गुडी को हुछि तालिबान रो बैकबोन आउ ए सब भितरे इमरान खान को तालिबान खान संस्करण भारत पई विपज्जनक हेबा असंभव नुहे। संपर्क सुधुरिबा त दूरर कथा। ब्युरो रिपोर्ट न्यूज 7। ଯିଏ ପୂର୍ବରୁ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ କରୁଥିଲେ ସେ ଇମ୍ରାନ୍ ଏବେ ପାକ୍ ରାଜନୀତିରେ ସେନା ସହ ଫିକ୍ସିଂ କରି କ୍ଷମତାକୁ ଆସିଛନ୍ତି। କିଛି ତ ଇମ୍ରାନ୍ଙ୍କ ରାଜନୈତିକ ପରିପକ୍ୱତାକୁ ନେଇ ପ୍ରଶ୍ନ ଉଠାଇଲେଣି। ଆଗକୁ ଇମ୍ରାନ୍ ଯେ ପାକ୍ ସେନା ହାତର କଣ୍ଢେଇ ନ ବନିଯିବେ ସେ କଥା କିଏ କହିବ? ଏମିତିରେ ଭାରତ ପାକ୍ ରିଲେସନ୍କୁ ନେଇ ଆଗକୁ ସେ କେମିତି ଫିକ୍ସିଂ କରିବେ ତା ଉପରେ ରହିବ ନଜର। ସ୍ପେଶାଲ ରିପୋର୍ଟକୁ ଏଇଠି ଶେଷ କରୁଛୁ। ନମସ୍କାର।